ପାପାଙ୍କୁଶ ଏକାଦଶୀ ହିନ୍ଦୁ ଧର୍ମର ଏକ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ଏକାଦଶୀ ବ୍ରତ। ଏହି ଏକାଦଶୀ ଆଶ୍ୱିନ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଏ, ଯାହା ଜଣେ ଭକ୍ତଙ୍କୁ ପାପରୁ ମୁକ୍ତି ଦେଇଥାଏ ଓ ମୋକ୍ଷ ଦିଗକୁ ନେଇଯାଏ। ନମସ୍କାର, welcome to a new vlog। ତ ମୋର ଆଜି ସକାଳ ଆରମ୍ଭ ହୋଇଯାଇଥିଲା ମାମାର ପୂଜାରୁ। ତାପରେ ମାମା ପୂଜା ସାରିକିନା ମୋ ପାଇଁ ବନେଇ ଦେଇଥିଲେ ପରଟା ଆଉ ଡାଲମା। ଯେହେତୁ ଆଜି ଏକାଦଶୀ ଥିଲା, ସବୁ ବିନା ପିଆଜ ରସୁଣରେ, ତ ମୁଁ ଖାଇ ଦେଇକି ପଳେଇଥିଲି ବାବାଙ୍କ ସହିତ ଡ୍ୟୁଟି। ତ ଡ୍ୟୁଟିରୁ ଫେରିଲା ପରେ ମୁଁ ଏଇଠି ଟିକେ ସ୍କିନ୍ କେୟାର କରିଦେଇଥିଲି। ଆସି ଫେସ୍ ୱାଶ୍ କରିକି ଟିକେ ଫ୍ରେଶ୍ ହେଇଯାଇଥିଲି। ତାପରେ ଟିକେ ଲିପ୍ ବାମ୍ ଲଗେଇ ଦେଇଥିଲି। ଆଉ ଯେହେତୁ ଦିନ ଯାକ ଓଟିରେ ଚୁଟିଟାକୁ ଗଣ୍ଠି ପକେଇକି ରଖିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ରାତିରେ ଟିକେ ବେଣୀ ପକେଇ ଦେଇକିନା କୁଣ୍ଡେଇ ଦେଇଥିଲି। ତାପରେ ମୁଁ ଏଠି ପାଣି ପିଇ ଦେଇଥିଲି। ଆଉ ମାମା ମୋ ପାଇଁ ବନେଇ ଦେଇଥିଲେ ରୁଟି ଆଉ ପୋଟଳ ଆଳୁ ଭଜା। ଆଉ ବାବା ଆଣିଥିଲେ ଛେନା, ତ ଛେନା ଦେହରେ ଚିନି ପକେଇକି ତାକୁ ଗୋଳେଇ ଦେଇଥିଲି। ଆଉ ରୁଟି, ପୋଟଳ ଆଳୁ ଭଜା ଆଉ ଛେନାକୁ ଖାଇ ଦେଇଥିଲି। ମୋ ଡିନର୍ କମ୍ପ୍ଲିଟ୍ କରିଥିଲି। ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ଶୋଇପଡ଼ିଥିଲି। ରହୁଛି, ବାଏ।